ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ, ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କିଏ କଥା ଭାବିଛ? ବନ୍ଧୁ ହେ, କଥା ବିବେଚ। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟର 37 ପଦରେ ଆମେ ପାଠ କରୁ, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, "କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ।" ଏଠାରେ ପର୍ବ ପାଳନ କରିବା ନିମନ୍ତେ ଯିହୁଦୀମାନେ ଜେରୁସାଲାମରେ ଏକତ୍ରିତ ହୋଇଥିଲେ। ପର୍ବର ଶେଷ ଦିନ, ଯାହାକୁ ପର୍ବର ପ୍ରଧାନ ଦିନ ରୂପେ ବିବେଚନା କରାଯାଉଥିଲା, ସେହିଦିନ ଯାଜକ ଏକ ସୁବର୍ଣ୍ଣ ପାତ୍ରରେ ଜଳ ନେଇ ବେଦୀ ଉପରେ ଢାଳୁଥିଲେ। ସେତିକିବେଳେ ସମସ୍ତ ଜନତା ଗୀତ ଗାନ କରି କହୁଥିଲେ, "ତୁମେମାନେ ଆନନ୍ଦମୟ ଝରଣାରୁ ଜଳ କାଢ଼ିବ।" ଏହା ଆମକୁ ଆଗାମୀ ମସିହଙ୍କ ସମ୍ବନ୍ଧୀୟ ଭବିଷ୍ୟତବାଣୀ ସ୍ମରଣ କରାଇଦିଏ। ଯେପରି ସୂର୍ଯ୍ୟ ତାପ ହେତୁ ମନୁଷ୍ୟ ଜଳ ପାନ କରିବାକୁ ଦୌଡ଼ିଥାଏ, ତେବେ ସେ କେଉଁଠି ସେଇ ଜଳ ପାଇବ ଯାହା ମନୁଷ୍ୟର ପାପର ଦଣ୍ଡର ଭୟ ଦୂର କରିପାରେ? ସମସ୍ତେ ଜାଣନ୍ତି ଯେ ପାପର ବେତନ ମୃତ୍ୟୁ। କିନ୍ତୁ ଏଇଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି ଯେ ଯଦି କେହି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଏହାର କାରଣ ସେ ସମସ୍ତ ମାନବ ଜାତିର ମୃତ୍ୟୁଦଣ୍ଡ ଆପଣା ଉପରେ ନେଲେ ପରିତ୍ରାଣର ମାର୍ଗ ପ୍ରସ୍ତୁତ କରିବା ନିମନ୍ତେ। ତେଣୁ ଆମର ପାପ କ୍ଷମା କରିବା ନିମନ୍ତେ କେବଳ ତାହାଙ୍କଠାରେ ଅଧିକାର ଅଛି। ମୃତ୍ୟୁର ଭୟ ଯେଉଁ ତୃଷା ଜାତ କରେ, ତାହା ମୋଚନ କରିବା ନିମନ୍ତେ ଯେଉଁ ଜଳ ଆବଶ୍ୟକ, ତାହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଉପଲବ୍ଧ। ତେବେ ଏହା ଅର୍ଥ କରେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରିବା ଦ୍ୱାରା ସେଇ ତୃଷା ମୋଚନ ହୁଏ। ସେହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।